Hi, this is Rasmi. Welcome to Bachelor Kitchen. এটা আমার সেকেন্ড ব্লগ। আজি আমি করিবা চিকেন কষা, সেইটা পুଣି ব্যাচেলর স্টাইলରେ। ଚିକେନ କଷା ପାଇଁ ଆମେ ନେଇଛୁ ଚିକେନ 1 କେଜି, ପିଆଜ 400 ଗ୍ରାମ, ଆଳୁ 200 ଗ୍ରାମ, ଆଉ ଏଇଟା ହେଲା ଅଦା 200 ଗ୍ରାମ ନେଇଥିଲି, ଆଉ ରସୁଣ ଗୋଟେ। ଆପଣ ଯଦି ସ୍ପାଇସି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଆଉ ଶୁଖିଲା ଲଙ୍କା ମୁଁ ଏଠି 2ଟା କଞ୍ଚା ଲଙ୍କା ଗୋଟେ ଶୁଖିଲା ଲଙ୍କା ୟୁଜ୍ କରିଛି। ଏଇଟା ହେଲା ଗରମ ଗୋଟା ମସଲା, ଯେଉଁଟା ମାର୍କେଟରେ ଆପଣଙ୍କୁ 10 ଟଙ୍କାରେ ମିଳିଯିବ। ତାହିଁରେ ଗୁଜୁରାତି, ଡାଲଚିନି, ଲବଙ୍ଗ ଇତ୍ୟାଦି ଥାଏ। ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚାଲନ୍ତୁ ଡେରି କାହିଁକି ବନେଇଦେବା। ଫାର୍ଷ୍ଟ ଆମେ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ ଚିକେନରେ ଆପଣ ବେଶୀ ଅଏଲ୍ କରିବେନି, ବାସ୍ ଦି ଗଲା ମାନେ କମ୍ ସେ କମ୍ 30 ଗ୍ରାମ ଖଣ୍ଡେ ପକାଇଦେବେ। ତାପରେ ହଳଦୀ ଗୁଣ୍ଡ ଦେଖିକି ସ୍ଲାଇଡ୍ ପକାଇବେ। ତାପରେ ଆମେ ଏଇ ଯେଉଁ ପିଆଜକୁ ରଖିଛେ, ପିଆଜକୁ ଏଇ ଟାଇପ୍ର କାଟିବେ, ତାକେ ପୁରା ଚୁନା କରିଦେଲେ ମେଲ୍ଟ ହେଇଯିବ। ସେଥିପାଇଁ ଏଇଟାକୁ ଆମେ ଏଇଥିରେ ପକାଇଦେବା, ଚିକେନରେ ପକାଇଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଏଇଟାକୁ ପୁରା ଆ ଦେହରେ ପକାଇଦେବା। এটা কাশ্মীর চিলি ଅଛି, ମାନେ କଲର୍ ପାଇଁ ଏଇଟା ବାସ୍। ଏଇଟା ଆଉ ଆମେ ଯେଉଁ ଏଇ ଗରମ ମସଲା, ଗୋଟା ଗରମ ମସଲା ପାଉଡ଼ରଟା ପକାଇବା ଅଳ୍ପ। ଦେନ୍ ସ୍ୱାଦ ଅନୁସାରେ ଲୁଣ। ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ହାତରେ। ମନେ ରଖିଥିବେ, ପିଆଜଟା କାଟିଲା ପରେ ଏମିତି ମିଶାଇଲା ବେଳେ ପୁରା ହାତରେ ଦଳିବା, ମାନେ ଏମିତି ନୁହଁ। ବ୍ୟାଚଲର ମାନଙ୍କର ଏମିତି ଦଳିବା ଅଭ୍ୟାସ ଅଛି, ଏଇଟାକୁ ଏମିତି ଦଳିବା। ବୁଝିଲ ତ ଭାଇ? ମାନେ ଦଳିବା ଆଉ ଦଳେଇବା ଭିତରେ ଡିଫରେଣ୍ଟ କ'ଣ? ଆମର ଚିକେନ ମ୍ୟାରିନେଟ୍ ହେଇଗଲା। ଏବେ ଏଇଟାକୁ ଆମେ ଗୋଟେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଏମିତି ନର୍ମାଲ। ଚିକେନ କଷା ପାଇଁ ଚିକେନ ମସଲା ରେଡ଼ି ହେଇଯାଇଛି। ଦେନ୍ ଆମେ ଗ୍ୟାସ୍କୁ ଅନ୍ କରିଦେବା। ତାପରେ ଡାଇରେକ୍ଟ ନେଇକି ଏମିତି ବସେଇଦେବା। ଗରମ ହେବ। ଗରମ ହେଲା ପରେ ଆପଣ ଜଗିଥିବେ, ଗ୍ୟାସ୍କୁ ଅନ୍ କରିଦେଇକି ଚାଲିଯିବେନି ହେଇଗଲା ବୋଲି। ମାନେ ଏଇଟା ଟିକେ ହିଟ୍ ହେଲା ଯାଇ ଏଇଟାକୁ ଆମେ ମିକ୍ସ କରିଦେବେ। ଏଇଟାକୁ ଗୋଟେ 3-4 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବେ। ଦେଖିବା, ୱାଓ। एक्चुअली चिकेन कषाटा खाइबा ପାଇଁ ବହୁତ ଟେଷ୍ଟି ଲାଗିବ, କିନ୍ତୁ ଏଇଥିପାଇଁ ବହୁତ ହି ଟେଷ୍ଟି ଲାଗେ। ଜଷ୍ଟ এটা ଘାଣ୍ଟିଲା ପରେ ଦେଖିବେ ଚିକେନରୁ ଟିକେ ଜୁସ୍ ଟାଇପ୍ର ବାହାରିଯିବ। ଦେନ୍ ଆମେ ଯେଉଁ ଆଳୁଟା ଧୋଇକି ରଖିଥିଲେ, ସେଇ ଆଳୁଟା ଆ ଦେହରେ ପକାଇଦେବା। ଆକୁ ଟିକେ ଭଲରେ ମିକ୍ସ କରିଦେବା। ଆପଣ କେବେ ଆଳୁକୁ ଫ୍ରାଏ କରିକି କିମ୍ବା ଆଳୁକୁ ସିଝେଇକି ୟୁଜ୍ କରିବେନି, ଏଇଟା କଞ୍ଚା ଆଳୁ ୟୁଜ୍ କରିବେ। ଚିକେନ କଷା ତ ଆମେ ଆଳୁଟା ପକେଇକି ମିକ୍ସ କରିଦେଲେ। ଦେନ୍ ଏବେ ଆମେ ଟିକେ ପାଣି ଦେବା। ଗରମ ପାଣି ଦେଲେ ଚଳିବ, ନର୍ମାଲ ପାଣି ଦେଲେ ଚଳିବ, କିନ୍ତୁ ଆମେ ଏତେ ପ୍ରଫେସନାଲ ନୁହଁ। ଆମେ ବ୍ୟାଚଲର ଯେହେତୁ, ସେଥିପାଇଁ ମୁଁ ଏଇଥିରେ ଅଦା ରସୁଣ ପେଷ୍ଟ କରିଥିଲି, ତ କିଛି ଲାଗିଥିଲା। ବ୍ୟାଚଲର ମାନେ କେମିତି କଞ୍ଜୁସ୍ ଜାଣିଥିବେ ଆପଣ।
तो यही पानी को आम साइड टिके देवा, बेसी नुह, जस्ट टिके। देन भल भाव मिक्स करदे, आपको टिके स्लो करवा, बहुत हाई थिला तो टिके स्लो करवा जेतु इटा सिझिबा पई चाहिबा। देन आपको टिके घोड़े दबा आ मझिरे मझिरे मन रखुथिबे एटा को टिके मिक्स करबा पसिबल नहले तल पटे लागी जीवो आ खाइला बेले पोड़ा पोड़ा स्मेल हो। देन चलन घोड़े दबा। चिकन को से तो टिके बॉईल होउची धीरे धीरे। देन आमे बे आ भितर चिकन एवरीडे चिकन मसला पकेबो, पूरा पैकेट पकेबे नि, अल्प पकेबे काहे बेसी मसला हेले पिता लगी जाए। बस एटा को भल भाव मिक्स कर देबा। मन रखु बेसी पानी देबेनी, बहुत कम पानी देबे। मु से जतिका पानी देथली बस सेतिका क्वांटिटी देख के अपन पानी देबे। जिते आप चिकन मसला को माने चिकन कषा को बॉईल करेंगे सेते बहुत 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 टेस्टी। बर्तमान चिकन कषा आमर रेडी देखते, वाओ स्मेल अच्छी। चिकन कषा हो जाइए। आपन को डाली करवा दरकार नहीं, आप भात और चिकन कषा सहित आराम रे खाई पारे। देखिए चिकन कषा केमती है, बहुत ही टेस्टी सतरे। आपण मैंने जदि चिकन कषा खाइबा इंटरेस्टेड अच्छे ताहले आम बैचलर किचन हाउस को सब्सक्राइब करूँ, आम रूल को फॉलो करके चिकन कषा को माने रेडी करूँ। आउ डेरी कहीं चलतु खाइबा।